ଶୁଣ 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 ଭାଇ ଆଠ ଗଡ଼ କଥା ଶୁଣିଲେ ଆପଣଙ୍କର ଘୁରି ଯିବ ମଥା। ଲାଟିନି ଖାଇଲେ ଭାଇ ଚାଉଳ ଖାଇଲେ ପ୍ରଧାନମନ୍ତ୍ରୀ ଆବାସ ଜାଲିଆତି କଲେ। ବ୍ଲକ ଅଫିସ କଥା ନ କହିଲେ ଭଲ ଭତ୍ତା ପାଇଁ ଲୋକେ ତ ହୋଇଲେ କଲ ଭଲ। ଖାତାରେ ନ ଦେଇ ଭାଇ ହାତରେ ସେ ଦେଲେ ଗାଁ ଉଟର ମାନେ ସବୁ ଖାଇଗଲେ। ଆପଣଙ୍କ ଗୀତ ଏ ଗୀତଟା କାହାକୁ ଉତ୍ସର୍ଗ କରିଛନ୍ତି? ଏଟା କାହା ପାଇଁ ଗୀତଟା? କିଏ ଏଇଟା ରାଜା ସାଇଙ୍କ ପାଇଁ ଡେଡିକେଟେଡ଼। ବଢ଼ିଆ ଗୀତ, ଚମତ୍କାର ଗୀତ। ରାଜା ବାବୁ ଆପଣଙ୍କ ପାଇଁ ଉତ୍ସର୍ଗ କଲେ ଏ ଗୀତଟିକୁ। ଆଜ୍ଞା ଆଜ୍ଞା, ମୁଁ ସାର୍ କୁହନ୍ତୁ। ଚାରିଶହ ପଚାର ଚାରି ହଜାର ଟଙ୍କା ଇନ୍ଦିରା ଆବାସ କହିଲେ ଦୁଇ ଥର ଦେଉଛି ବୋଲି ଆଉ ଆସିନି ଜାଲିକି ଦେଲେ। ଏ ବିଧାୟକ ଆପଣଙ୍କର ଦେଖୁଛନ୍ତି, ତାଙ୍କୁ କ'ଣ କହିବେ ଆପଣ? କ'ଣ ଆଜ୍ଞା କହିବି, ଆପଣ ତ କହିଛି ଦୁଇ ତିନି ଥର ଅଲିଫେ। କେତେ ବୟସ ଆପଣଙ୍କୁ ହେଲାଣି? ବାସ୍ତରି ଚାଲିଛି। ବାସ୍ତରି ବର୍ଷ ଆପଣ ଚାଲି ଚାଲି ମାନେ ଯାଇଥିଲେ, ବାର ବାର ଗଲେ ସେଠି ଆପଣ ସେଠି ଧୋକା ଦିଆ ହେଲା। ଇଏ ହେଉଛି ସମ୍ବେଦନଶୀଳ ସରକାର, ଗୋଟେ ସମ୍ବେଦନହୀନ ସରକାର, ଏବଂ ଯେଉଁଭଳି ଭାବେ ଏଠି ହେଉଛି କୁହନ୍ତୁ ସାର। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଚ୍ଛା ସେ ଲିଜ୍ରେ ବିଲ ଦେଇଦେଇଛି କାହାକୁ? ରଞ୍ଜନ ଆଚାର୍ଯ୍ୟକୁ 200 ଇନ୍ଦିରାବାସ, ମୋର 100 ରଞ୍ଜନ ଗଲାରେ 200 ଇନ୍ଦିରାବାସ, ଏମିତି କହୁଛନ୍ତି? ହଁ ପୁରା ସେ ଲିଜ୍ ଦେଇଦେଇଛି। ଏଠି ସ୍ଲୋଗାନ ଦେଉଛନ୍ତି ମାଆଙ୍କୁ ସମ୍ମାନ ଗାଁକୁ ସମ୍ମାନ, କିନ୍ତୁ ଝିଅକୁ ଆଉଟା କହିବିନି। ଏଠି ସ୍ଲୋଗାନ ଦେଉଛନ୍ତି ମାଆକୁ ସମ୍ମାନ ଗାଁକୁ ସମ୍ମାନ, କିନ୍ତୁ ଝିଅକୁ ମୁଁ ସେଟା କହିବିନି। କିନ୍ତୁ ରାଜା ସ୍ୱାଇଁ କ'ଣ କରିଛି ଲିଜ୍ରେ ଦେଇଦେଇଛି ରଞ୍ଜନ ଆଚାର୍ଯ୍ୟ। ଝିଅ କ'ଣ କରୁଛନ୍ତି ସେ କଥା କୁହନ୍ତୁ। ଆପଣ ସେ ଝିଅ ଆମର, ଝିଅ ଆମରି ମା, ଆମରି ଭଉଣୀ, ଅସମ୍ମାନ କରୁଛନ୍ତି? ଅସମ୍ମାନ କରୁଛନ୍ତି କିଏ ସେମାନେ? ରାଜା ସ୍ୱାଇଁ ତାଙ୍କ ଲୋକ, ସିଏ ତାଙ୍କ ଲୋକ, ତାଙ୍କ ଲୋକ ସିଏ କିଛି ଶୁଣୁନାହାନ୍ତି, ତାଙ୍କୁ ଘଣ୍ଟ ଘୋଡ଼େଇକି ରଖୁଛନ୍ତି, ଘଣ୍ଟ ଘୋଡ଼େଇକି ରଖୁଛନ୍ତି। ମାନେ ଗୁଣ୍ଡାଗର୍ଦିରେ ଗୁଣ୍ଡାଗର୍ଦିରେ ଆଜ୍ଞା, ଏଇଟା କଙ୍ଗାରୁ କୋର୍ଟ। କ'ଣ ଚାଲିଛି ଏଠି? ଆଜ୍ଞା ଆମ ଘର ହେଉଛି କଣ୍ଟାଣିଆ କୁମାରପୁର ପଞ୍ଚାୟତ। ଏଠି କ'ଣ ଚାଲିଛି? ଆଜ୍ଞା କ'ଣ ଚାଲିଛି, ଏଇ ଭଳିଆ ଶାସନ ଚାଲିଛି। ରାଜା ସ୍ୱାଇଁ ମୋର 25 ବର୍ଷ ହେଲା ମୁଁ ତା ସାଙ୍ଗରେ ଥିଲି, ସବୁ ଇଏ କରିଥିଲା। ରାଜା ସ୍ୱାଇଁ ସବୁ ଥରକୁ ଥର ଆସିବ, ଘର ଟି ଅଧା କରିଛି, ଅଧା କରି ଫଟୋ ଉଠେଇକି ନେଇଛି। ଆଉ ଘର ତାଙ୍କ ସହିତ ଥିଲି 25 ବର୍ଷ ହେଲା। ମାନେ ଆପଣଙ୍କୁ ବି ଠକିଲେ? ଏଇଟା ସିବିଆଇ ତଦନ୍ତ କଲେ ଭଲ ହବ। ଏବେ ଆସିବ ତ ଆଗେ ମୋ କଥାରେ ପହଞ୍ଚି ପହଞ୍ଚିବ, ଟୁଣିଆ ହେଇ କ'ଣ କେମିତି କ'ଣ ହବ ନା ଏମିତି ଏମିତି ସବୁ ଯାହା କଥା ବୁଝିକି ନେବ। ଯେ ହେଲା ବେଳେ 25 ବର୍ଷ ହେଲା ଘରଟା ଖୋଲିବ, ଆଗେ ଫାଷ୍ଟ ଘରଟା କଲା 20 ହଜାର ଟଙ୍କା ଆଗେ ଆସିଲା। ଏଥର ଭୋଟ ବେଳେ ଆସିଲେ କ'ଣ କହିବେ ତାଙ୍କୁ? ସେ ତ ଦେଖା ଦେଉନି ଆଉ ଆସିବ କ'ଣ? ଆଉ ଭାଇ ବୋଲିକି ଆଉ ଆସିବାର ନାହିଁ ନା, ଦେଖା ନାହିଁ। ରଞ୍ଜନ ଆଚାର୍ଯ୍ୟ କହିଲା ତାଙ୍କ ପୁଅ ଆସିକି ଦାଦା ଡାକିବ? ନା ନା କେବେ ଆଉ ଡାକିବାର ନାହିଁ ନା, ଦୁଆର ମୋ ମାଡ଼ିବନି। କ'ଣ କହିବେ? ଖାଇକି ଆଉ ଯାଇନି। ପୁଅକୁ ଧରିକି ଆସିବେ ରାଜା ବାବୁ? ରାଜା ବାବୁ ଆସିବାର ନାହିଁ, ମୁହଁ ଦେଖେଇବନି କି? ମୁହଁ ଦେଖେଇବା ପାଇଁ ଆଉ ମୁହଁ ଦେଖେଇବାର ନାହିଁ। ସେ ଯାହା କରିଦେଇଛି କରିଦେଇ, ରଞ୍ଜନ ସାର ଯାହା ମୋତେ ତ ମାରିଦେଲା, ଦରମରା କରି ମାରିଛି ଆପଣ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।